କରନ୍ତୁ କ'ଣ? ଆପଣମାନେ ଯଦି ସ୍ମାର୍ଟଫୋନ୍ ଧରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଗୁଗୁଲ୍ ବିଷୟରେ ଜାଣିଥିବେ। ଦୁନିଆର ସବୁ ଇନଫର୍ମେସନ୍ ଗୁଗୁଲ୍ରେ ମିଳିଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ଗୋଟିଏ ଭୁଲ୍ ସର୍ଚ୍ଚ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରେ। କେବଳ ଗୋଟିଏ ସର୍ଚ୍ଚରେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯିବ। ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖାଲି ହେବା ପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିବ ନାହିଁ। କ'ଣ କଲେ ଏମିତି ହେଉଛି ଓ ଆପଣ କେମିତି ଏହାଠାରୁ ବଞ୍ଚିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଟ୍ରୁକଲର୍ ଆପ୍ ବିଷୟରେ କହିଥିଲି, ଯେଉଁଟାକି UPI ବେସ୍ଡରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରୁଥିଲା। କିନ୍ତୁ ଏହି ଟ୍ରିକ୍ରେ ଆପଣଙ୍କୁ ହ୍ୟାକର୍ ଏମିତି ହ୍ୟାକ୍ କରିବ ଯେ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବେଙ୍ଗାଲୁରୁର ଗୋଟେ ମହିଳା ଜୋମାଟୋ ଆପ୍ ବ୍ୟବହାର କରି ଗୋଟେ ଖାଇବା ଅର୍ଡ଼ର କରିଥିଲେ। କିନ୍ତୁ ସେହି ଅର୍ଡ଼ରରେ ତାଙ୍କୁ କିଛି ରିଫଣ୍ଡ ମିଳିବାର ଥିଲା। କିନ୍ତୁ କ'ଣ ହେଇଛି ନା, ତାଙ୍କୁ ରିଫଣ୍ଡ ମିଳିଲା ନାହିଁ, ସେହି ଅର୍ଡ଼ର ପାଇଁ ତାଙ୍କର ଟଙ୍କା ରିଫଣ୍ଡ ହେଲା ନାହିଁ। ଟଙ୍କା ମିଳିନଥିବାରୁ ମହିଳା ଜଣକ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ସେ ଜୋମାଟୋର କଷ୍ଟମର କେୟାରକୁ ଫୋନ୍ କରିବାକୁ ଚାହିଁଲେ। କିନ୍ତୁ ତାଙ୍କ ପାଖରେ ଜୋମାଟୋର କଷ୍ଟମର କେୟାରର ନମ୍ବର ନଥିଲା। ତାପରେ ସେ କ'ଣ କଲେ, ଗୁଗୁଲ୍ ଓପନ୍ କରି ଜୋମାଟୋର କଷ୍ଟମର କେୟାର ନମ୍ବର ସର୍ଚ୍ଚ କରିଲେ। ଜୋମାଟୋର କଷ୍ଟମର କେୟାର ନମ୍ବର ସେଠି ଆସିଯାଇଥିଲା। ସେ ନମ୍ବରକୁ ସେ କଲ୍ କରିଥିଲେ। ସେଠି ଗୋଟେ ୱେବ୍ ପେଜ୍ ଆସିଥିଲା, ଯେଉଁ ପେଜ୍ରେ ସେମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିଥିଲା। କିନ୍ତୁ ମହିଳା ଜଣକ ଏଇଟା ଜାଣିନଥିଲେ ଯେ ସେଇଟା ଗୋଟେ ହ୍ୟାକର୍ର ଟ୍ରିକ୍। ହ୍ୟାକର୍ମାନେ ଏମିତି ସୁଯୋଗ ପାଇଁ ଜଗିଛନ୍ତି। ସେମାନେ ଗୁଗୁଲ୍ରେ କୌଣସି ଗୋଟେ ଫେକ୍ ନମ୍ବରକୁ କଷ୍ଟମର କେୟାର ନମ୍ବର ବୋଲିକି ସର୍ଚ୍ଚ ରିଜଲ୍ଟରେ ଦେଇଦେଉଛନ୍ତି, ଯାହାଫଳରେ ଆମେମାନେ କ'ଣ କରୁଛୁ, ସେ କଷ୍ଟମର କେୟାର ଓରିଜିନାଲ୍ ଭାବି ତାଙ୍କୁ ସବୁ ଡିଟେଲ୍ ଦେଇଦେଉଛୁ। ତାପରେ ସେ ଡିଟେଲ୍ ପାଇବା ପରେ ହ୍ୟାକର୍ମାନେ ଆମର ବ୍ୟାଙ୍କ ଆକାଉଣ୍ଟର ଯେତେ ବି ଟଙ୍କା ଅଛି ସେଇଟାକୁ ଖାଲି କରିଦେଉଛନ୍ତି। ଆପଣମାନେ ବି ଏମିତି ଶିକାର ହୋଇପାରିବେ। ସେଥିପାଇଁ ଆପଣମାନେ ଗୁଗୁଲ୍ରେ କେବେ ବି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ଧନ୍ୟବାଦ।